ଏଇଟା ଆସିଛି ସାସାତି ନଈରୁ ଧରାଇକି ଆସିଛୁ ହେଲା। ଆଉ ଆମେ ବନିଶୀ ଆଣିଥିଲୁ, ବନିଶୀ ପକେଇକି କରିଥିଲୁ, ସେଇଟା ମୁଁ ସୁଟ୍ କରିପାରିଲିନି। ଆଉ ଏତିକ ମାଛ ଲାଗିଛି ଆମକୁ 2 ଘଣ୍ଟା ଖଣ୍ଡେ ଧରିବା ପାଇଁ। ଆଉ ସବୁବେଳେ କ'ଣ ମାନେ ଆମେ ସମୁଦ୍ର ମାଛ ଖାଇ ଖାଇକି କି ଆନ୍ଧ୍ରା ମାଛ ଖାଇ ଖାଇକି ଚିଡ଼ଚିଡ଼ି ହେଇଗଲୁ। ଆଜି ନଈ ମାଛ ଖାଇବା। ନଈ ମାଛ ଗୋଟେ ଭଲ ଡିଶ୍ଟେ ବନେଇବା ଭାବିଛି। ପତ୍ର ଆଣିକି ପତ୍ରରେ ପୋଡ଼ିବା, ଯଦି ମିଳିଯାଏ ପାଖରେ କେଉଁଠି ଯୋଗାଡ଼ କରିବା। ଯଦି ମିଳିଯାଏ କଦଳୀ ପତ୍ର କି ଭଲ ପତ୍ର କ'ଣ ମିଳିଯାଏ ପତ୍ର ପୋଡ଼ା କରିବା କରିକି ଲୁଣଟା ଗାଡ଼ି ପୁଅ ପତ୍ର ଆଣି ତାପରେ ପତ୍ର ପାଞ୍ଚ ତେଲ ଆଣିଛୁ ଏଇଟା ଖୋଲି ଧରିକି କ୍ୟାମେରାଟା ଟିକେ ଧରିଲ। ବର୍ତ୍ତମାନ ପାଇଁ ପକାଇବା ତେଲ। ହଁ ବର୍ତ୍ତମାନ ଏଥିରେ ପକାଇବା ତେଲ, ସୋରିଷ ତେଲ। ପାଣି ନିଗଲା ପାଣି। ମୁଁ କାମ କଲାବେଳେ ତୁ ଟେନସନ୍ ଦେବୁନି, ଯଦି କରିବୁ ତୁ ନିଜେ। ତା ଦେହରେ ଦେବା ଅଦା ରସୁଣ ପେଷ୍ଟ। ଜଷ୍ଟ ଆରମ୍ଭ ହେଇଛି। କେତେବେଳେ ପୋଡ଼ା ହବ ଆମେ ଖାଇବୁ। ଏଇଟା ତମ ପାଇଁ ନୁହଁ, ଆମ ପାଇଁ ନୁହଁ, ତା ଦେହରେ ଦେବା। ଏଇଟା କ'ଣ ଲଙ୍କା ଗୁଣ୍ଡ ଆଣିଛୁ ନା କ'ଣ? ଚିକେନ୍ ମସଲା। ଚିକେନ ମସଲା, ଆମ ଫିସ୍ ମସଲା ପାଇଁ ନା ନୁହଁ। ଆରେ ଭାଇ ଆର କହୁଛି କାଇଁ ଅଜୟ କ'ଣ କହୁଛ? ଆମ ପାଇଁ ନୁହଁ। ହଁ ହଁ ଏତେ ଦେବା ହଳଦୀ ଗୁଣ୍ଡ ସମସ୍ତଙ୍କ ପାଇଁ। ନୂଆ କଞ୍ଜିରା କାଇଁ ଆଣିଲ? ଖାଉ ତ ଏତେ କ'ଣ ହଳଦୀ ପକଉଛ? ତା ଦେହରେ ଦେବା ଦେଖନ୍ତୁ ଆଜି ଆମର ସେଟ୍ରେ ହେଉଛି କ'ଣ? ମାଛ ପୋଡ଼ା ଧନିଆ ମସଲା। ମେଡ୍ ଭାଇ ସଞ୍ଜୟ ଭାଇ, ପୁରା ଦେଶୀ ଧନିଆ ମାଛ ପତ୍ର ଟିକେ ନିଜେ ନେଇଯାଇଥାନ୍ତ, ବଢ଼ିଆ ଆଣିଛନ୍ତି। ତା ଦେହରେ ଦେବା ଜିରା ମସଲା। ଖାଇଦିଅ, ମୁଁ ଖାଇନି। ତାପରେ ଆମ୍ବୁଲ। ଆମ୍ବୁଲ ଆମ୍ବୁଲ ଦେବା। ଏଇ ତ ମେନ୍ ଆଉ। ଗୁଣ୍ଡ ଗୁଣ୍ଡ କରି କାଟିକି ଦେବା, ଯେମିତି ସବୁଆଡ଼େ। ମକା ଖାଇବ? ମକା ଖାଇବ? ହଁ କୋଉଠି ଦେଖିଆ ଗୋଟେ ପ୍ଲେଟ୍ ଦେଲ। ଏଇଠି ରହିଲା, କାଟି ଦଉନ ସେଇଟା ସାଇଡ୍ ଏପଟୁ କାଟି ଦଉନ। ଆଇଁଷ ଅଛି ସାଇଡ୍। ତାପରେ କୁହ। ଲଙ୍କାଗୁଣ୍ଡ ଆଣିନଥିଲେ? ଏଇଟା କଣଟା? କଞ୍ଚା ଲଙ୍କା, ଯେହେତୁ ଲଙ୍କାଗୁଣ୍ଡ ଆମର ଦଉନି, କଞ୍ଚା ଲଙ୍କା ଟିକେ ଦେଇଦେବା। ଲଙ୍କା ପାଉଡରଟା ଆଣିବା ପାଣି କଥା। ଟିକେ ଦେଲ। ହବନି? କୁକିଂ ଇଏ ଚାଲିଛି ବୋଧେ ଏଇଠି। ହଁ ସେତିକି ପକା। ଗଲା ଖାଇପାରିବେନି କିଏ ରାଗରେ ଅଛି ଆଉ। ସ୍ୱାଦ ହିସାବରେ ଲୁଣ ଟିକେ ଦେଇଦେବା। ଖାଲି ଅନେଇଲ କାଲି ସୁଟ୍ ନହେଲେ ମୁଁ ଅନେଇଲ ବିଦ୍ୟାରାଣେ ଗୋଟେ ହାଫ୍ଟେ ନେଇକି ଯାଇଥାନ୍ତି, ବସିଥାନ୍ତେ ପିଇଥାନ୍ତେ। ତାକୁ ଗୋଳେଇ ଗାଳେଇ ତେଲ କାଇଁ ପକେଇନ? ହଁ ପକା ହେଇଛି ଫାଷ୍ଟ। ଏ ତଳେ ପଡ଼ିଗଲା, ତାକୁ ଧୋଇ ଆଣିବା। ବାସ୍ ଜବରଦସ୍ତି ଗୋଟେ ପୋଡ଼ା ହବ। ଉପରେ ଟିକେ ଅଦା ରସୁଣ ଛେଚା ଦିଆ ହେଇଥାନ୍ତା ନା ଭାଇ? ଟେଷ୍ଟ ବଢି। ପଡ଼ିଛି। ଲଙ୍କା ପାଉଡରଟା ଆଣି ଆସିଲାନି। ଧନିଆ ପତ୍ର ଆଣିକି ସେ ପୋଡ଼ିବ। ପୋଡ଼ିବ କେମିତି ପୁଣି? ପତ୍ର ଗୋଡ଼େଇକି ପତ୍ରଟା ନା ନା, ଯୋଉ ପୋଡ଼ା ହବ କାଇଁ କ'ଣ? ନିଆଁ ଲଗେଇଦେବେ, କୋଉଠି ଇଟା ଥୋଇକି। ଆରେ ଏତେ ଦେଲା ମୁଁ ଆଜି ଫାଷ୍ଟ ଜିରା ଟାଇମ୍ ପାଉଡର ବୋଧେ? ପତ୍ର ପୋଡ଼ା। ବନ୍ଦ କରିଦେବ, ଇଏ ବନ୍ଦ କରିଦେବ। ବାନ୍ଧିଲା ବେଳକୁ ବାନ୍ଧିଲା ବେଳକୁ ଅନ୍ କରିଦେଇଛି। ଦେଖୁନ ହେଲା ଭିଡ଼ିଓ କର। ଏବେ ପତ୍ରରେ ସବୁ ସାଇଜରେ ଅଳ୍ପ ଅଳ୍ପ ଦେଇକି ସାଇଜରେ ଭାଙ୍ଗି। ଆଉ ଗୋଟେ ପତ୍ର ହଁ ଅଛନ୍ତି। ପତ୍ର ଏତିକି ଆହୁରି ଲାଗିବ। ଯେତେ ଅଧିକ ପତ୍ର ହେବ ସେତେ ବେଟର। ଆକ୍ଚୁଆଲି ଏଇଟା କଞ୍ଚା ପତ୍ର ହେଇଥିଲେ ବେଟର, ଯେହେତୁ ଆମକୁ ଏଠି ମିଳୁନି। ରାତି ହେଲେ କଞ୍ଚା ଆମେ କଦଳୀ ପତ୍ର କରିବାକୁ ଚେଷ୍ଟା କରୁଛୁ। କଞ୍ଚା ପତ୍ରରେ କରିଥିଲେ ପତ୍ର ଫାଟିଯିବ। ତ କ'ଣ କରିବା? କଞ୍ଚା ପତ୍ର ମିଳୁନି, କ'ଣଟା କରିବା? କେଉଁଠି ଦେଖିଥାନ୍ତା କଦଳୀ ଗଛ କାଟି ଆଣିଥାନ୍ତା। ଜାଣ କୋଉ ଟିକେ ତାରରେ ତାକୁ ତାରରେ ବୁଡ଼େଇ ଦେବା। ହଁ ଟାଇଟ୍ କର। ବାସ୍ ବାସ୍ ବାସ୍, ଏପଟୁ ଏପଟୁ ଗୋଟେ ମାର। ଏମିତି ରାଉଣ୍ଡ କରି। ହଁ ହେଇ ନହେଲେ ମନେ ପକେଇଦିଏ, ବନ୍ଦ କରିଦିଏ ଆଉ ଦରକାର।
এটা আমার সেকেন্ড টাইট করি ମାଛ ଧରା ହଉନି କି ଧରା ହଉଛି କହିଲ କିଲୋ କେତେ ମୁଁ ନେଇକି ଯିବି 150 ଟଙ୍କା ହାଁ 150 ଟଙ୍କା ତମେ ନିଆଁ ଲାଗିକି ପତ୍ରରେ ଦିଆହେଲା ମାଛ ଦେଖୁଥିବେ ମାଛ ନିଆଁରେ ଏବେ ଦିଆହେଲା ପତ୍ରରେ ବନ୍ଧା ହେଇକି ମାଛ ଆମେ ତାକୁ ଟିକେ ହାଉଲେଇ ଦେବା ସେ ମାଛ ହେବା ପର୍ଯ୍ୟନ୍ତ ଦେଖିପାରୁଥିବେ ଦେଖିପାରୁଥିବେ ପୁରା ସରିଆ ସରିଆ ଉପରେ ହେଇଗଲେ ମାଛ ପତ୍ର ପୋଡ଼ା ସେପଟ ସାଇଡ଼ରେ ଆମର ସୁଟ୍ ଚାଲିଛି ଲାଇଟ୍ ଲାଗିକି ଆଉ ପୁରା ଅନ୍ଧାର ଚାରିଆଡ଼େ ଆମେ ଏଠି ମାତ୍ର ଏଠି ନିଆଁ ଲଗେଇକି ପତ୍ର ପୋଡ଼ା ଚାଲିଛି ଆମର ସରିଆ ସରିଆ ପ୍ଲେ ଆଉ ଟିକେ ପରେ ଦେଖିବା ଏବେ ଆମେ ଆକୁ ଟିକେ ଦେଖିବା କ'ଣ ହେଇଛି କ'ଣ ନାହିଁ ସେ ଗୋଟେ ପଡ଼ୁଥାଉ ଆଉ ଗୋଟେ ଟ୍ରାଏ କରିବା ଯେଉଁ ତାର ବାନ୍ଧିଥିଲା ତାପସ ଆମର ତାର ଖଲି ଖଲି ଆଡ଼େ ହଁ ହଁ ରଖୁଛି ରଖୁଛି ନା ନା ତଳେ ପଡ଼ିଯିବ ଏପଟେ ପଡ଼ିଯାଇଛି ଅଛି ବାସ୍ ଆମେ ଖଲି ପତ୍ର ଗୋଟେ କାଢ଼ିବା ଦେଖିବା ମାଛର ଅବସ୍ଥା କ'ଣ ହେଇଛି ଇଏ ହେଇଯାଇଛି ରେଡି ପୁରା ଦେଖିପାରୁଥିବେ ମାଛ ଆମର ହେଇସାରିଛି ବାହାର ପକା ଚୁଲିରେ ମାଛ ପୁରା ହେଇସାରିଛି ଆମର ଆଉ ନିଆଁରେ ଟିକେ ପକାଇ ଦିଅ ନିଆଁ ଟିକେ ଦେଇଦେବା ମାଛ ପୋଡ଼ା ଦେଖିବା ଲୁଣ ଟିକେ ଲାଗିବ ଅଲଣା ହେଇଛି ବଣ୍ଟି ଆରା ତ ଏଠି ମାଛ ଖିଆ ହଉଛି ଆମ ତିଆରି କରିଛନ୍ତି ଭାଇ ସଞ୍ଜୟ ଭାଇ ସଞ୍ଜୟ ତମେ ଟିକେ ଖାଅ ସଞ୍ଜୟ ଭାଇ ମୁଁ ଖାଇଥିଲି ଭାଇ କହୁଛନ୍ତି ଘରୁ ନେଇ